হাই ডেৰ লৰ্ণৰছ ৱেলকম বেক টু বাগদেৱী টুইটৰ আজিৰ এই ক্লাছ আমি আৰ্থনীতিক বস্ত মল্টিপল চইচ কোৱশ্চন আনচৰক এইখনে আমি আলোচনা কৰিব তোমাৰ পৰীক্ষা দৰ্পণ বহি বাগদেৱী টুইটৰ যিমান সবসক্ৰাইব কৰি নাহি সবসক্ৰাইব কৰি দিয়া ইমেৰে ৰেগুলাৰ ক্লাছ দেখিপাৰিবাছকু আৰম্ভ কৰিব পচাশ একান মচাৰে ভাৰতৰ জাতীয় আয় কে কোটি টকা আনচৰ হ'ব একলক্ষ বতী হাজাৰ তিনিশ সতছি কোটি টকা আৰ্থনীতিক বহিলে মুখ্যতঃ কেঁ অভিবৃদ্ধি কু বুঢ়াই থাকে আনচৰ হ'ব আৰ্থনীতিক অভিবৃদ্ধি বুজাই থাকে কেউ দেশ এক বিকাশোন্মুখী দেশ অটে আনসর হব ভারত এক বিকাশোন্মুখী দেশ অটে এবং এইসব দেশগুলো বিকশিত দেশ অটে কেউ অর্থ ব্যবস্থার লাভ পাইবার লক্ষ্য রাখি করা যাই থাকে আনসর হব অর্থ ব্যবস্থা লাভ পাইবার লক্ষ্য রাখি কাজ করা କେତେ ମସିହାରେ ଭାରତରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଅଛି ନା ଉଣେଇଶହ ଏକାନବେ ମସିହାରେ ଆମ ଭାରତରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଅଛି ଦୁଇ ହଜାର ଷୋହଳ ମସିହା ସୁଦ୍ଧା ପୃଥିବୀର କେତୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ଅଛନ୍ତି ଆନ୍ସର ହେବ ଶହେ ଚଉଷଠିଟି ଦେଶ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ପାଇଁ କୃଷକମାନଙ୍କୁ କେଉଁ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ଅଛି ଆନ୍ସର ହେବ ଗ୍ରାମ ପଞ୍ଚାୟତ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ରହିଅଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ପରିଚାଳିତ ଏକ ଉତ୍ପାଦନକାରୀ ସଂସ୍ଥା ଅଟେ ନା ରେଳ ବିଭାଗ ରେଳ ବିଭାଗଟା ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଆଉ ପରିଚାଳିତ ଏକ ଉତ୍ପାଦନକାରୀ ସଂସ୍ଥା ଅଟେ ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ ଆନ୍ସର ଜେନେଭା ଠାରେ ଅବସ୍ଥିତ କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ପାଇଁ କେଉଁଠି ଏକ ଭୂସଂସ୍କାର ଆଇନ ନୁହେଁ ଆନ୍ସର ସରକାରୀ ଋଣ ଛାଡ଼ କେଉଁ ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଅଛି ନା ଦୁଇ ହଜାର এক মশায় মনে রক দুই হাজার এক মশায় ভারত বিশ্ব বাণিজ্য সংগঠনর সদস্যতা লাভ করেছি কেউ মশে কেউ মসহা পরঠার ভারতের দ্রুত শিল্পায়ন শিল্পনীতি কার্যকারী করা যাইট আনসার হব উনিশশো অঠচালি কেও ক্ষেত্ৰৰে নূত অৰ্থনীতি দেশপাই আশানুৰূপ ভাৱে সহায়ক হৈ পাৰি নাহি নিয়োজনৰ নিয়োজন ক্ষেত্ৰৰে নিম্নলিখিত মধ্য কেকশিত দেশগুকৰে নিন্ত্ৰিত অৱস্থাৰে থায় আনচৰ হ'ব জনাই যোন বাকশিত সেই বেছগুড়িক জনসংখ্যা সদা বেলেগ নি অৱস্থাৰে ৰ থাকে স্বাধীনতা পৰঠাৰ ভাৰত কেও অৰ্থনীতি ব্যৱস্থা অনুসৰণ কৰিছিল না মিশ্ৰ অৰ্থ ব্যৱস্থা অনুসৰণ কৰিছিল জগতীকৰণ ব্যৱস্থা কেৰ অৰ্থনীতি কোৱা যায় না বজাৰ ভিত্তিক অৰ্থনীতি কোৱা যায় জাতীয় আয়ু দে মোট জনসংখ্যা দ্বাৰা ভাগ কলে ଦେଶର କେଉଁ ଆୟ ନିର୍ପିତ ହୋଇଥାଏ ମୁଣ୍ଡ ପିଛା ଆୟ ନିର୍ପିତ ହୋଇଥାଏ କେଉଁ ଦଶକରେ ଭାରତରେ ହୋଇଥିବା ସବୁଜ ବିପ୍ଳବ ପରେ ଆମ ଦେଶ ଖାଦ୍ୟଶସ୍ୟରେ ଅଗ୍ରଗତି ହାସଲ କରିଥିଲା ରାଇଟ୍ ଆନ୍ସର ହେବ ଷାଠିଏ ଦଶକରେ କେଉଁ ନୀତି ଫଳରେ ସମଗ୍ର ବିଶ୍ୱର ବଜାର ଗୋଟିଏ ବଜାର ପରି ପ୍ରତୀତ ହେଉଛି ଆନ୍ସର ଜଗତୀକରଣ প্রায় কতোটি ক্ষেত্রে সরকারি উদ্যোগর একচারটিয়া অধিকার ব্যবস্থা রয়েছে না অঠরটি ক্ষেত্রে এপরে নেক্সট কোশ্চিন দেখ মুন্ডপিছা আয় নিরপণ করা ভূমিকা অতি গুরুত্বপূর্ণ না জনসংখ্যার ভূমিকা অতি গুরুত্বপূর্ণ নিম্নলিখিত মধ্যে কেউটি এক বিকশিত রাষ্ট্র অটে জর্মানী এক বিকশিত ৰাষ্ট্ৰ অটে কেও অৰ্থ ব্যৱস্থাৰে জনকল্যাণ উপ গুৰুত্ব দিয়া যায় সমাজবাদী অৰ্থ ব্যৱস্থাৰে জনকল্যাণ উপৰি গুৰুত্ব দিয়া যায় চৰকাৰী উদ্যোগগুড়িকৰ বিফলতা যোগ কেতি প্ৰণয়ন কৰা ঘৰৈকৰণ নীতি প্ৰণয়ন কৰা যায় ବହୁ ରାଷ୍ଟ୍ରୀୟ କମ୍ପାନୀମାନଙ୍କରେ ତିଆରି କରାଯାଇଥିବା କରାଯାଉଥିବା ଯନ୍ତ୍ରପାତି ତାହାର ଯୋଜନା ଓ ଡିଜାଇନ୍ କେନ୍ଦ୍ରର ମୁଖ୍ୟ କାର୍ଯ୍ୟାଳୟ କେଉଁ ଦେଶରେ ଅବସ୍ଥିତ ଆମେରିକା ଦେଶରେ ଅବସ୍ଥିତ ଆମେରିକା ଆମେରିକୀୟ ବଜାରରେ ଭାରତରେ ପ୍ରସ୍ତୁତ କେଉଁ ଦ୍ରବ୍ୟର ଚାହିଦା ଅଧିକ ରହିଛି ଏଠି ରାଇଟ୍ ଆନ୍ସର ହେବ ଲୁଗାପଟାର ଚାହିଦା ଅଧିକ ରହିଛି କେଉଁ ଅର୍ଥନୀତିରେ ବହୁ ରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଉତ୍ପାଦନ କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ କରାଯାଇଅଛି ନା ଉଦାରୀକରଣ କ୍ଷେତ୍ରରେ ବହୁ ରାଷ୍ଟ୍ରୀୟ କମ୍ପାନୀ ତା'ର ଯନ୍ତ୍ରପାତି ଗୁଡ଼ିକର ବିଭିନ୍ନ ଅଂଶ କେଉଁ ଦେଶରେ ତିଆରି କରାଇଥାଏ ଆନ୍ସର ହେବ ଚୀନ୍ ଦେଶରେ ତିଆରି କରାଇଥାଏ କେଉଁ ଦେଶରେ ବର୍ଷକ ମଧ୍ୟରେ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବିଦେଶରୁ ଆସୁଥିବା ଆୟର ସମଷ୍ଟିକୁ କ'ଣ କୁହାଯାଏ ମୋଟ ଜାତୀୟ ଆୟ କୁହାଯାଏ କେଉଁ ଦେଶର ଶ୍ରମିକମାନେ ଅପେକ୍ଷାକୃତ କମ୍ ଖର୍ଚ୍ଚରେ କାମ କରୁଥିବା ହେତୁ ବହୁ କମ୍ପାନୀ ସେଠାରେ ତାଙ୍କର ଜିନିଷ ଉତ୍ପାଦନ କରାଇଥାନ୍ତି ଆନ୍ସର ହେବ ଚୀନ୍ ଦେଶ ଆଶା କରୁଛି ଆଜିର କ୍ଲାସ୍ଟି କି ସମସ୍ତେ ଭଲରେ ବୁଝିପାରିଥିବେ